করে বললো যে এমন অন্তল କୁଆଡ଼େ ଗଲୁ ରେ ମୋ ନନ୍ଦନ, ମୋତେ ଛାଡ଼ି ଦେଇ ଚାଲିଗଲୁ। ତୋ ବିନା ମୁଁ କେମିତି ବଞ୍ଚିବି? ମୋତେ ସବୁକିଛି ଅନ୍ଧକାର ଦେଖାଯାଉଛି ତୋ ବିନା। ତୁ ବା ମୋ ଜୀବ ଜୀବନ, ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି? ନିଜ ଜନ୍ମ କଲା ପୁଅକୁ ଛୁରୁଛି ମା। ଗଞ୍ଜାମ ଜିଲ୍ଲାର ପିଛା ଛାଡ଼ୁନି ଦାଦନ ଦୁଃଖ। ପରିବାରର ପେଟ ପୋଷିବା ଲାଗି ଗୁଜୁରାଟ ସୁରଟ ଯାଇଥିଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୌଡ଼ିଆ ବରଦା ନୂଆସାହିର ଅଭିମନ୍ୟୁ ଜେନାଙ୍କ ପୁଅ ବବ୍ରୁବାହନ ଜେନା। ସେ ସେଠାରେ ଗୋଟିଏ ସୂତାକଳରେ କାର୍ଯ୍ୟ କରି ନିଜ ପରିବାରର ପ୍ରତିପୋଷଣ କରୁଥିଲେ। ହେଲେ କିଛି ଦିନ ତଳେ ଜ୍ୱରରେ ଆକ୍ରାନ୍ତ ହୋଇ ଚାଲିଗଲା ତାଙ୍କ ଜୀବନ। ଅର୍ଥ ଅଭାବ ଯୋଗୁଁ ସୁରତରୁ ନିଜ ମାଟିକୁ ଆସିପାରିଲା ନାହିଁ ମର ଶରୀର। ସେଠାରେ ହିଁ ସମ୍ପର୍କୀୟଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ଛୋଟରୁ ବଡ଼ କରିଥିବା ବାପା ମା ଓ ହାତ ଧରି ବିବାହ କରିଥିବା ସ୍ତ୍ରୀ ନିଜ ସ୍ୱାମୀର ଶେଷ ଦର୍ଶନରୁ ହେଲେ ବଞ୍ଚିତ। ସେହିଭଳି ଗ୍ରାମର ଲକ୍ଷ୍ମଣ ଜେନା ଓ ବିଷ୍ଣୁ ବିଷୋଇଙ୍କର ମଧ୍ୟ ଗତ ଏକ ମାସ ମଧ୍ୟରେ ସୁରତରେ ମୃତ୍ୟୁ ହୋଇଥିଲା। ଅର୍ଥ ଅଭାବରୁ ପରିବାର ଉଭୟଙ୍କ ମର ଶରୀର ଗ୍ରାମକୁ ଆଣିପାରି ନଥିବା ବେଳେ ଏବେ ବି ଉଭୟଙ୍କ ପରିବାର କାନ୍ଦ ବୋବାଳିରେ ଫାଟି ପଡ଼ିଛି। ଅନ୍ୟପଟେ ବିଷ୍ଣୁ ବିଷୋଇଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୁରା ବେସାହାରା ହୋଇଯାଇଥିବା ବେଳେ ଆଗକୁ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବାପାଙ୍କ ଡେଥ ହେବାର ମାସେ ହେଲାଣି, ଆଉ ଆମ ପରିବାର ବାପାଙ୍କ ଖଟିରଣରେ ଚଳୁଥିଲା, ଆଉ ଏବେ ତ ବାପା ନାହାନ୍ତି। ବାପାଙ୍କ ମୃତ୍ୟୁ ପରେ ମୁଁ ବି ପାଠ ପଢ଼ୁଥିଲି, ଏବେ ବାପାଙ୍କ ମୃତ୍ୟୁ ପରେ ପଢ଼ିବି କି ନାହିଁ ହେଲେ ସେତିକ ଭାବିପାରୁନି। ଆମ ପରିବାର ବହୁତ କଷ୍ଟରେ ଚଳୁଛି, ଆଉ ସରକାର ଯଦି କିଛି ପଦକ୍ଷେପ ଗ୍ରହଣ ନ କରି ଆମକୁ ଯଦି ସାହାଯ୍ୟ ନ କରିବେ, ମୋ ଭାଇ ଭଉଣୀ ବି ଆଗକୁ ଅଛନ୍ତି, ଆଉ ମୋର ଛୋଟିଆ ଭାଇ, ଆମେ ଚଳୁ କେମିତି? ଆମେ ବହୁତ କଷ୍ଟରେ ଅଛୁ। ଯାହା ବାହାରେ ଯାଇଛନ୍ତି, ବାହାରେ କାମ କରୁଛନ୍ତି, ବାହାରେ ଆମର ଏଇ ସାହି ଭିତରେ ଗୋଟେ ମାସରେ 3 ଲୋକ ଏସବାଡ଼ କଲେଣି, ଆଉ ସେମାନଙ୍କର ଦୁଃଖ ଦେଖିହେଉନି। ଯାହା କିଛି ସରକାର ପଦକ୍ଷେପ ନିଅନ୍ତୁ ନିଅନ୍ତୁ ଆଉ ଆମ ଗାଁରେ ସରୁନି ଦାଦନଙ୍କ ଜୀବନଙ୍କର ଦୁଃଖ, କିନ୍ତୁ ଶେଷ ସମୟରେ ବୋଧ ପାଇପାରୁନାହାନ୍ତି ମୃତଦେହ। ଏମାନଙ୍କ ପାଇଁ ଯଦି ସରକାର କିଛି ସହଯୋଗ ସୁବିଧା କରିପାରନ୍ତେ ହେଲେ ତାଙ୍କ ପିଲା ପରିବାର ଟିକେ ସୁବିଧାରେ ଚଳିପାରନ୍ତେ। ସେପଟେ ଗ୍ରାମରେ ଗୋଟିଏ ମାସରେ 3-3 ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଥିବାରୁ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁବରଣ କରିଥିବା ଏହି ପ୍ରବାସୀ ଶ୍ରମିକ ପରିବାରକୁ ସରକାରଙ୍କ ପକ୍ଷରୁ ସାହାଯ୍ୟର ହାତ ବଢ଼ାଇବାକୁ ଦାବି କରିଛନ୍ତି ପଞ୍ଚାୟତର ସରପଞ୍ଚ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।